ମେଡିକାଲ ଟେଷ୍ଟ ନିଟ୍ର ସର୍ବଭାରତୀୟ ସଂରକ୍ଷଣ ବ୍ୟବସ୍ଥାରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣକୁ ନେଇଥିବା ସର୍ତ୍ତରେ ସୁପ୍ରିମକୋର୍ଟ କେନ୍ଦ୍ରକୁ ଜବାବ ମାଗିଛନ୍ତି। ବାର୍ଷିକ 8 ଲକ୍ଷ ଟଙ୍କା ଆୟକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ କରିବା ସହ କେନ୍ଦ୍ରକୁ ଉତ୍ତର ରଖିବାକୁ କହିଛନ୍ତି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ବି ବି ନାଗରତ୍ନାଙ୍କ ପୀଠ ସରକାରଙ୍କୁ କହିଛନ୍ତି ଯେ, 8 ଲକ୍ଷ ଟଙ୍କା ଆୟ ସୀମା କୌଣସି ଆଧାରରେ ପ୍ରସ୍ତୁତ ହୋଇଛି ନା ସରକାର ଏପରି ଖାମଖିଆଲି ଭାବେ ନିୟମ କରିଛନ୍ତି? ଏହାସହ ଓବିସିଙ୍କୁ କେଉଁ ଆଧାରରେ ଆର୍ଥିକ ଅନଗ୍ରସର ବର୍ଗଙ୍କ ସହ ରଖାଯାଇଛି? ସରକାରଙ୍କ ନିକଟରେ ତଥ୍ୟ ରହିଛି। ସରକାର କିପରି 8 ଲକ୍ଷ ଟଙ୍କା ଆୟ ସୀମା ନିର୍ଦ୍ଧାରଣ କରିଛନ୍ତି, ତାହା କୁହନ୍ତୁ। ଓବିସି ବର୍ଗରେ ଯେଉଁମାନଙ୍କ ଆୟ 8 ଲକ୍ଷରୁ କମ୍, ସେମାନେ ସାମାଜିକ ସ୍ତରରେ ପଛୁଆ ଅଟନ୍ତି, କିନ୍ତୁ ଆର୍ଥିକ ଅନଗ୍ରସର ବର୍ଗରେ ସେମାନଙ୍କୁ କିପରି ରଖାଯାଇପାରିବ? ଆର୍ଥିକ ଅନଗ୍ରସର ଏବଂ ଓବିସି ପାଇଁ 8 ଲକ୍ଷ ଟଙ୍କାର ଆୟ ସୀମା ସମାନ ଅଟେ, କିନ୍ତୁ ଓବିସିରେ 8 ଲକ୍ଷ ଟଙ୍କାରୁ ଅଧିକ ଆୟ ହେଲେ ପଛୁଆ ବର୍ଗ ସଂରକ୍ଷଣ ବ୍ୟବସ୍ଥା କଟିଯାଏ। ଏହି କ୍ଷେତ୍ରରେ ଉଭୟ ବର୍ଗ ମଧ୍ୟରେ ସଂରକ୍ଷଣ ଜନିତ ଅସମାନତା ଥିବା ପରିଲକ୍ଷିତ ହେଉଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 28 ତାରିଖରେ ଅନୁଷ୍ଠିତ ହେବ ବୋଲି କେନ୍ଦ୍ରକୁ ସୁପ୍ରିମକୋର୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।